ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲ୍ ସାନୁ ବ୍ଲଗ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଭିକ୍ଟୋରିଆ ମେମୋରିଆଲ ବିଷୟରେ। ଭିକ୍ଟୋରିଆଲ ମେମୋରିଆଲ ହେଉଛି କେନ୍ଦ୍ରୀୟ କୋଲକାତାର ମଇଦାନ ଉପରେ ଏକ ବଡ଼ ମାର୍ବଲ କୋଠା, ଯାହାର ରାଣୀ ରାସ୍ତାରେ ପ୍ରବେଶ ଅଛି। 1906ରୁ 1921 ମଧ୍ୟରେ ବ୍ରିଟିଶ ସରକାର ଏହା ନିର୍ମାଣ କରିଥିଲେ। ଏହା 1876ରୁ 1901 ପର୍ଯ୍ୟନ୍ତ ଭାରତର ସମ୍ରାଟ ରାଣୀ ଭିକ୍ଟୋରିଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି। ଏହା ପୃଥିବୀର ଯେକୌଣସି ସ୍ଥାନରେ ରାଜତନ୍ତ୍ର ସବୁଠାରୁ ବଡ଼ ସ୍ମାରକ ଅଟେ। ଏହା 64 ଏକର ବଗିଚାରେ ଠିଆ ହୋଇଛି ଏବଂ ବର୍ତ୍ତମାନ ମନ୍ତ୍ରାଳୟର ଅଧୀନରେ ଥିବା ସଂଗ୍ରହାଳୟ ଅଟେ। ସଂସ୍କୃତି ଉପନିବେଶ ଯୁଗର ବ୍ରିଟିଶ ସ୍ଥାପତ୍ୟର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ହାସଲ କରି ଏହା ସହରର ଅନ୍ୟତମ ଲୋକପ୍ରିୟ ସ୍ଥାନରେ ପରିଣତ ହେଲା। ଜାନୁଆରୀ 1901ରେ ରାଣୀ ଭିକ୍ଟୋରିଆଙ୍କ ଦେହାନ୍ତ ପରେ ଭାରତର ଭିକେରା ଲର୍ଡ଼ କରଞ୍ଜନ ପରାମର୍ଶ ଦେଇଥିଲେ ଯେ କଲିକତାର ସ୍ୱର୍ଗତ ରାଣୀ ସମ୍ରାଟଙ୍କ ପାଇଁ ଏକ ସ୍ମୃତି ସ୍ମାରକ ସୃଷ୍ଟି କରାଯିବା ଉଚିତ, ଯାହା ବର୍ତ୍ତମାନ ବ୍ରିଟିଶ ଭାରତର ରାଜଧାନୀ କୋଲକାତା ବୋଲି କୁହାଯାଉଛି। ସଂଗ୍ରହାଳୟ ଏବଂ ଉଦ୍ୟାନ ସହିତ ଏକ ବିଶାଳ କୋଠା ନିର୍ମାଣ ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସେଥିପାଇଁ କରଞ୍ଜନ କହିଛନ୍ତି, "ତେଣୁ ଆସନ୍ତୁ ଆମର ଏକ କୋଠା, ସୁନ୍ଦର, ପ୍ରଶସ୍ତ, ସ୍ମାରକୀ ଏବଂ ମହାନ, ଯାହା କଲିକତାର ପ୍ରତ୍ୟେକ ନବାଗତ ଆଡ଼କୁ ଯିବେ, ଯେଉଁଠାରେ ସମସ୍ତ ବାସିନ୍ଦା, ୟୁରୋପୀୟ ଏବଂ ଦେଶବାସୀ ଆସିବେ, ଯେଉଁଠାରେ ସମସ୍ତ ଶ୍ରେଣୀ ଇତିହାସର ଶିକ୍ଷା ଗ୍ରହଣ କରିବେ ଏବଂ ସେମାନଙ୍କ ଆଖି ଆଗରେ ଅତୀତର ଚମତ୍କାର ଦେଖ।" ସରକାରୀ ଅଧିକାରୀ, ରାଜକୁମାର, ରାଜନେତା ଏବଂ ଭାରତର ଲୋକମାନେ ଲର୍ଡ଼ କରଞ୍ଜନଙ୍କ ପାଣ୍ଠି ପାଇଁ ଆବେଦନକୁ ଉଦାରତାର ସହ ଜବାବ ଦେଇଥିଲେ ଏବଂ ସ୍ମାରକୀ ନିର୍ମାଣର ମୋଟ ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ସ୍ୱେଚ୍ଛାକୃତ ଭାବରେ ଉତ୍ପନ୍ନ ହୋଇଥିଲା। ସଦସ୍ୟତା ମନୋନୀତ ହୋଇଥିବା ସ୍ଥାନଟି ବର୍ତ୍ତମାନର ରାଜଭବନ ନିକଟରେ ଥିଲା, ଯାହା ସେହି ସମୟରେ ସରକାରୀ ଗୃହ ଭାବରେ ଜଣାଶୁଣା। 1905 ମସିହାରେ କରଞ୍ଜନ ଭାରତ ଛାଡ଼ିବା ପରେ ଭିକ୍ଟୋରିଆ ମେମୋରିଆଲ ନିର୍ମାଣରେ ବିଳମ୍ବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ ପାଇଁ ସ୍ଥାନୀୟ ଉତ୍ସାହ ହରାଇଲା। ଭିତ୍ତିପ୍ରସ୍ତରର ଶକ୍ତି ବିଷୟରେ ମଧ୍ୟ କିଛି ଅନିଶ୍ଚିତତା ରହିଥିଲା ଏବଂ ସେମାନଙ୍କ ଉପରେ ପରୀକ୍ଷା କରାଯାଇଥିଲା। ତେବେ 4 ଜାନୁଆରୀ 1906ରେ ୱେଲ୍ସର ନୂତନ ପ୍ରିନ୍ସ ମୂଳଦୁଆ ପକାଇଲେ। ନିର୍ମାଣ କାର୍ଯ୍ୟ କଲିକତାର ମେସର୍ସ ମାର୍ଟିନ୍ ଆଣ୍ଡ କୋଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସୁପରଷ୍ଟ୍ରକ୍ଚର ଉପରେ କାର୍ଯ୍ୟ 1910 ମସିହାରେ ଆରମ୍ଭ ହୋଇଥିଲା। 1912 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହେବା ପୂର୍ବରୁ କିଙ୍ଗ ଜର୍ଜ ଭି ଭାରତର ରାଜଧାନୀ କଲିକତାରୁ ନୂଆଦିଲ୍ଲୀକୁ ସ୍ଥାନାନ୍ତର କରିବାକୁ ଘୋଷଣା କରିଥିଲେ। ଏହିପରି ଭିକ୍ଟୋରିଆ ମେମୋରିଆଲ ଏକ ରାଜଧାନୀ ପରିବର୍ତ୍ତେ ଏକ ପ୍ରମୁଖ ପ୍ରାଦେଶିକ ସହର ହେବ ବୋଲି ଠିଆ ହେବାକୁ ଆସିଲା। 1921 ମସିହାରେ ଭିକ୍ଟୋରିଆ ମେମୋରିଆଲ ସମାପ୍ତ ହୋଇଥିଲା ଏବଂ ଆନୁଷ୍ଠାନିକ ଭାବରେ ସର୍ବସାଧାରଣଙ୍କ ପାଇଁ ଖୋଲା ଯାଇଥିଲା। 1947 ପରେ ମେମୋରିଆଲରେ କିଛି ଯୋଗ କରାଯାଇଥିଲା। ହାର୍ଡୋଇ ଜିଲ୍ଲାରେ ଏକ ଛୋଟ ଭିକ୍ଟୋରିଆ ସ୍ମାରକ ମଧ୍ୟ ନିର୍ମାଣ କରାଯାଇଥିଲା, ଯାହା ପରେ ମନୋରଞ୍ଜନ ପାଇଁ ଏକ ସିଟି କ୍ଲବରେ ପରିଣତ ହୋଇଥିଲା। 1930 ମସିହାରେ ମହାତ୍ମା ଗାନ୍ଧୀ ହାର୍ଡୋଇରେ ସଭାଗୁଡ଼ିକୁ ସମ୍ବୋଧିତ କରିଥିଲେ। ଭିକ୍ଟୋରିଆ ମେମୋରିଆଲର ସ୍ଥାପତ୍ୟ ଥିଲେ ୱିଲିୟମ ଏମର୍ସନ 1843ରୁ 1924। ଡିଜାଇନ୍ ଇଣ୍ଡୋ ସାରାସେନିକ୍ ପୁନର୍ଜୀବନ ଶୈଳୀରେ ଅଛି, ଯାହା ଭେନିସ୍, ଇଜିପ୍ଟ, ଡେକାନି ସ୍ଥାପତ୍ୟ ପ୍ରଭାବ ସହିତ ବ୍ରିଟିଶ ଏବଂ ମୋଗଲ ଉପାଦାନଗୁଡ଼ିକର ମିଶ୍ରଣ ବ୍ୟବହାର କରେ। କୋଠାଟି 338ରୁ 228 ଫୁଟ 103ରୁ 69 ମିଟର ଏବଂ 184 ଫୁଟ 56 ମିଟର ଉଚ୍ଚତାକୁ ଉଠିଛି। ଏହା ଧଳା ମାକ୍ରାନା ମାର୍ବଲରେ ନିର୍ମିତ। ଭିକ୍ଟୋରିଆ ମେମୋରିଆଲର ଉଦ୍ୟାନଗୁଡ଼ିକୁ ଲର୍ଡ଼ ରେଡସଲ ଡେଲ ଏବଂ ଡେଭିଡ ପ୍ରାଇନ୍ ଡିଜାଇନ୍ କରିଥିଲେ। ଏମର୍ସନଙ୍କ ସହକାରୀ ଭିନସେଣ୍ଟ ଜେରୋମ ଏସ୍ ଉତ୍ତର ଦିଗର ସେତୁ ଏବଂ ଉଦ୍ୟାନ ଦ୍ୱାରର ପରିକଳ୍ପନା। 1902 ମସିହାରେ ଏମର୍ସନ ଭିକ୍ଟୋରିଆ ମେମୋରିଆଲ ପାଇଁ ତାଙ୍କର ମୂଳ ଡିଜାଇନ୍ ସ୍କେଚ୍ କରିବାକୁ ଇସ୍କଙ୍କୁ ନିୟୋଜିତ କରିଥିଲେ। ମେମୋରିଆଲର କେନ୍ଦ୍ରୀୟ ଗମ୍ବୁଜ ଉପରେ ବିଜୟ ଦୂତଙ୍କ 16 ଫୁଟ 4.9 ମିଟର ଚିତ୍ର ଅଛି। ଗମ୍ବୁଜ ଚାରିପାଖରେ କଳା, ସ୍ଥାପତ୍ୟ, ନ୍ୟାୟ ଏବଂ ଚାରିଟି ସହିତ ସାହିତ୍ୟିକ ମୂର୍ତ୍ତି ରହିଛି ଏବଂ ଉତ୍ତର ବାରଣ୍ଡା ଉପରେ ମାତୃତ୍ୱ, ଚତୁରତା ଏବଂ ଶିକ୍ଷା ଅଛି। ଭିକ୍ଟୋରିଆ ମେମୋରିଆଲ ଧଳା ମାର୍କାନା ମାର୍ବଲରେ ନିର୍ମିତ। ଡିଜାଇନରେ ଏବଂ ତାଜମହଲକୁ ଏହାର ଗମ୍ବୁଜ, ଚାରିଟି ସହାୟକ କମ୍ପାନୀ, ଅଷ୍ଟାଦଶ ଗମ୍ବୁଜ ଚାଟିସ୍ ଏବଂ ଉଚ୍ଚ ପୋର୍ଟାଲ, ଟେରାସ୍ ଏବଂ ଡୋମେଡ୍ କୋଣାର୍କ ଟାୱାର ସହିତ ପ୍ରତିଧ୍ୱନିତ କରେ। ଭିକ୍ଟୋରିଆ ମେମୋରିଆଲରେ 25ଟି ଗ୍ୟାଲେରୀ ଅଛି। ଏଥିମଧ୍ୟରେ ରାଜକୀୟ ଗ୍ୟାଲେରୀ, ଜାତୀୟ ନେତାଙ୍କ gallery, portrait gallery, central hall, ମୂର୍ତ୍ତି ଗ୍ୟାଲେରୀ, ବାହୁବଳୀ ଏବଂ ଅସ୍ତ୍ରଶସ୍ତ୍ର ଗ୍ୟାଲେରୀ ଏବଂ ନୂତନ କୋଲକାତା ଗ୍ୟାଲେରୀ ଅନ୍ତର୍ଭୁକ୍ତ। ଭିକ୍ଟୋରିଆ ସ୍ମାରକୀରେ ଥିବା ଉଦ୍ୟାନଗୁଡ଼ିକ 64 ଏକରକୁ ଆବୃତ କରେ ଏବଂ 21ଟି ବଗିଚା ଦଳ ଦ୍ୱାରା ପରିଚାଳିତ। ସେଗୁଡ଼ିକ ରେଡସଡେଲ୍ ଏବଂ ଡେଭିଡ୍ ପ୍ରାଇମ୍ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଇସ୍କର ବ୍ରିଜ୍ ଉପରେ ଗୋସ୍କମ୍ ଜନ୍ଙ୍କ କାହାଣୀ ପ୍ୟାନେଲ୍ ମଧ୍ୟରେ ଜର୍ଜ ବ୍ରମ୍ପଟନ୍ଙ୍କ ଦ୍ୱାରା ଭିକ୍ଟୋରିଆର ଏକ ପିତ୍ତଳ ପ୍ରତିମୂର୍ତ୍ତି ଅଛି। ସମ୍ରାଟ ଭିକ୍ଟୋରିଆ ତାଙ୍କ ସିଂହାସନରେ ବସିଛନ୍ତି। ପକ୍କା ଚତୁର୍ଭୁଜ ତଥା ବିଲ୍ଡିଂର ଅନ୍ୟାନ୍ୟ ସ୍ଥାନରେ ଅନ୍ୟ ମୂର୍ତ୍ତିଗୁଡ଼ିକ ହାଷ୍ଟିଙ୍ଗସ୍, ଚାର୍ଲସ କର୍ନୱାଲିସ୍, ପ୍ରଥମ Marquess Cornwallis, Robert Clive, Arthur Wellesley ଏବଂ ଡାଲହୌସିର ପ୍ରଥମ ମାର୍କେସ୍ ଜେମ୍ସ ବ୍ରାଉନ୍ ରାମସେଙ୍କୁ ସ୍ମରଣ କରନ୍ତି। ଏହି ଉଦ୍ୟାନରେ ଭାରତର ଗଭର୍ଣ୍ଣର ଜେନେରାଲ ଜର୍ଜ ରବିନ୍ସ, ରିପନର ପ୍ରଥମ ମାର୍କେସ୍, ଭାରତର ଗଭର୍ଣ୍ଣର ଜେନେରାଲ 1880ରୁ 84 ଏବଂ ବଙ୍ଗଳାର ଅଗ୍ରଗାମୀ ଶିଳ୍ପପତି ରାଜେନ୍ଦ୍ରନାଥ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି ରହିଛି। ତେବେ 2004ରେ ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଦ୍ୟାନଗୁଡ଼ିକ ପାଇଁ ଏକ ପ୍ରବେଶ ଶୁଳ୍କ ଲାଗି କରାଯାଇଥିଲା, ଯାହା ଅସନ୍ତୋଷର ସ୍ୱର ବ୍ୟତୀତ ସାଧାରଣ ଜନତା ସ୍ୱାଗତ କରିଥିଲେ। ତେବେ ଫ୍ରେଣ୍ଡସ୍, ମୋର ଏଇ ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।